ଆଜି ଖାଇବାରେ ଥିଲା ଭାତ ଟିକେ ହରଡ଼ ଡାଲମା ଆଉ ତା ସାଙ୍ଗକୁ ଥିଲା ବଟମ୍ ଛତୁ ଚିଲି ହେଇଥିଲା ଟିକେ ଭାଇ। ବଟମ୍ ଛତୁ ଆଜିକାଲି ଶସ୍ତା ହେଲାଣି 100 ଟଙ୍କା 4 ପ୍ୟାକେଟ୍। ଏଇଟା ଥିଲା ଜହ୍ନି ଆଳୁ ପୋସ୍ତକ। ଏଇଟା ମୁଁ ଦେଖିବାକୁ ଚାହୁଁଛି ଗୋଟେ ମୂଳା ସବୁତିକ ଥିଲା 3 ଫାଳେ ଆଉ ଅଧେ ଗୋଟେ ସୋର ଥିଲା। ଆଉ ମୂଳା ବିଡ଼ା ବି 40 ଟଙ୍କା। ଗୋଟେ ଅଜବ ହେଲାଣି ଆଉ ଖାଇ ପିଇକି ଚଳି ବି ହେବନି ପରିବା ରେଟ୍ ଯାହା ହେଲାଣି। ତା ସାଙ୍ଗ ଏଇଟା ଟିକେ ଘୁକୁନି ଚପ ବରା ହେଲା କି। ଏଇଠି ହସୁଥିଲା କହିଲା ଏଇଟା କି ଭିଡ଼ିଓ ଗୁଡ଼ା କରୁଛୁ ଖାଲିଟାରେ ଅଯଥା ଏଇଟା କିଛି ମିଳିବନି। ମୁଁ କହିଲି ହଉ ଦେଖିବା ଭିଡ଼ିଓ ଯେତେବେଳେ ଆସିବ ଦେଖିବ ସେତେବେଳେ କ'ଣ ମିଳିବ ଆଉ ମିଳିବା ନ ମିଳିବାର କିଛି କଥା ନାହିଁ କରାହେଉଛି। ଦେଖନ୍ତୁ ଖାଇସାରିଲି ଲାଷ୍ଟ ପିଆଜଟା ଅଛି ତୁ କରେ। ଭିଡ଼ିଓ କଲାବେଳେ ମାନେ ଟିକେ ଏମିତି ଦାନ୍ତ ଦେଖାଉଥିଲେ। ମୁଁ କହିଲି ହଉ ଦେଖ ମୁଁ ତମର ମନ ଖୁସିରେ ଭିଡ଼ିଓ କରିଚାଲିଛି।